ହାଇ ଫ୍ରେଣ୍ଡସ୍, କେକେ ଭାଇଙ୍କ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାବା ରଘୁନାଥେଶ୍ୱର ମନ୍ଦିର, ରଘୁନାଥପୁରରେ। ଆଜି ଏମିତି ଏକ ବିଷୟରେ କିଛି ଜାଣିବା, ବହୁତ ସୁନ୍ଦର ବିଷୟ। ଆମ ନନାଙ୍କ ପାଖରୁ ପଚାରି ବୁଝି ନେବା, ରାମେଶ୍ୱରଙ୍କରେ ମନ୍ଦିର ସ୍ଥାପନା ଯେଉଁ କରିଥିଲେ, ଆଉ କାହା ଦ୍ୱାରା ପୂଜା ହେଇଥିଲା ଆଉ କେମିତି ପୂଜା ହେଇଥିଲା। ଆସନ୍ତୁ, ଆମେ ପଚାରି ବୁଝି ନେବା। ଆମ ବାବା ରଘୁନାଥେଶ୍ୱର ମନ୍ଦିରର ଯିଏ ପୂଜାରୀ ଅଛନ୍ତି, ତାଙ୍କ ପାଖରୁ କିଛି ପଚାରି ବୁଝି ନେବା। ନନା, ବାବା ରଘୁନାଥେଶ୍ୱର ମନ୍ଦିରରେ ଆପଣ କେତେ ବର୍ଷ ଧରି ପୂଜା କରନ୍ତି? ଏ 2017ରୁ ଆରମ୍ଭ ହେଲାଣି। ମୋ ବାପା 2 ବର୍ଷ ପୂଜା କରିଥିଲେ। ମୋ ବାପାଙ୍କ ମୃତ୍ୟୁ ପରେ ମୁଁ 2019ରୁ ପୂଜା ଚାଲିଛି ଆଉ ଆଜି ପର୍ଯ୍ୟନ୍ତ। ଯାହା ହଉ, ବହୁତ ସୁନ୍ଦର କଥା। ନନା, ମୁଁ ଗୋଟେ ଜାଣିବା ପାଇଁ ଆସିଥିଲି ଯେ ରାମେଶ୍ୱର ମନ୍ଦିର ଯୋଉ ସ୍ଥାପିତ ହେଇଥିଲେ, ତାଙ୍କୁ କିଏ କରିଥିଲେ ଆଉ ମାନେ କାହା ମାଧ୍ୟମରେ ହେଇଥିଲା, ତା ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ସମସ୍ତେ ମୋର ଯେତିକି ବ୍ଲଗରରେ ଅଛନ୍ତି ଦେଖିବା ପାଇଁ, ଏଇ ସୁନ୍ଦର ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ତା ବିଷୟରେ କିଛି କୁହନ୍ତୁ। ରାମ ଯେତେବେଳେ ଆମର ରାବଣଙ୍କୁ ବଧ କରିବା ପାଇଁ ଯେତେବେଳେ ସେତୁବନ୍ଧ ବନେଇଲେ, ସେତୁବନ୍ଧ ବନେଇଲା ପରେ ତାଙ୍କର ଗୋଟିଏ ଜାଗା, ସେଇ ଜାଗାରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବା ପାଇଁ ଚାହିଁଲେ, ଯାହାକି ନା ରାମେଶ୍ୱର ମନ୍ଦିର ଆଜି ହେଇଛି। ଏ ମନ୍ଦିର ରାମଚନ୍ଦ୍ର କରିସାରିଲା ପରେ ଏହା ପ୍ରତିଷ୍ଠା କରିବା ପାଇଁ ଖୋଜା ହେଲା କି କୌଣସି ଯୋଉ ଯେକୌଣସି ଜଣେ ମହାନ ବ୍ୟକ୍ତି କି ଯେକୌଣସି ମାନେ ବଡ ପଣ୍ଡିତ ଅଛି, ଯିଏ ଜାଣିଥିବ ଯେ ମନ୍ଦିର ସେତୁବନ୍ଧ ପ୍ରତିଷ୍ଠା ହେଲେ ସେ ତା ମନ୍ଦିରର ସଫଳତା ଇଏ ହବ ବୋଲି। ଆଉ ସେଥିପାଇଁ ସେ ଖୋଜିଲା ପରେ ଦେଖିଲେ ଯେ ଆମ ରାବଣ ସବୁଠାରୁ ବହୁତ ଜ୍ଞାନୀ। ବହୁତ ଜ୍ଞାନୀ, ବହୁତ ଇଏ ଅଛି। ସେଥିପାଇଁ ରାମଚନ୍ଦ୍ର ଦେଖେ ରାମ ରାବଣଙ୍କ ପାଖକୁ ଗୋଟିଏ ପତ୍ର ଲେଖିକି ପଠେଇଲେ କି ଆମେ ଏମିତି ସେତୁବନ୍ଧ ତିଆରି କରିଛେ, ରାମେଶ୍ୱର ମନ୍ଦିର ପାଖରେ ଇଏ ହେଇଛି, ତାକୁ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କୁ ଆହ୍ୱାନ ଇଏ କରିଥିଲେ। ରାବଣ ଜାଣିଥିଲେ ଯେ ଏଇ ସେତୁବନ୍ଧ ତିଆରି ହଉଛି ମୋରି ମୃତ୍ୟୁ ପାଇଁ ତିଆରି ହଉଛି। ତଥାପି ସେ ରାମଙ୍କର କଥା ମାନିକି ସେ ସେତୁବନ୍ଧ ରାବଣ ଜାଣିଥିଲେ କି ମୋର ମୃତ୍ୟୁ ହବ? ସେ ପୁରା ମହାଜ୍ଞାନୀ, ସେ ସବୁ ଜାଣିପାରନ୍ତି। ଆଚ୍ଛା, ଜାଣିଲା ପରେ ବି ଜାଣିଲା କିନ୍ତୁ, ପରେ ବି ସେ ତାଙ୍କ ଶ୍ରୀ ରାମଚନ୍ଦ୍ରଙ୍କୁ ସହଯୋଗ କରିଥିଲେ। ଆଜ୍ଞା, ସେ ତାଙ୍କର ହଉଛି ଜାଣିଥିଲେ ଯେ ମୋ ହେଲା ପରେ ଏଇଟା ମୋରି ମୃତ୍ୟୁ ପାଇଁ ତିଆରି ହଉଛି କି ଇଏ ପ୍ରତିଷ୍ଠା ହେଲା ପରେ ମୋର ମୃତ୍ୟୁ ହେବ। ଆଉ ଜାଣିକି ବି ରାମଙ୍କ ସେ କଥା ମାନିକି, ରାମଙ୍କର ଆଦେଶ ଇଏ କରିକି ସେ ଆସିଥିଲେ ହଉଛି ପ୍ରତିଷ୍ଠା ଇଏ କରିବା ପାଇଁ। ଆଉ ଯେହେତୁ ସେ ମହାଜ୍ଞାନୀ, ମହା ଇଏ, ତେଣୁ ତାଙ୍କ ଭଳି ପଣ୍ଡିତ ବିଶ୍ୱରେ ବି କୌଣସି ନାହାନ୍ତି ଯେ ଶିବଙ୍କର ସେ ବହୁତ ବଡ ଆରାଧ୍ୟ ଇଏ କରିଛନ୍ତି ସେ ଶିବଙ୍କୁ। ଯାହା ହଉ, ଆମେ ବହୁତ ସୁନ୍ଦର କଥା ଜାଣିତେ ପାଇଲୁ। ବାବା ରଘୁନାଥେଶ୍ୱର ମନ୍ଦିରରେ ଯିଏ ପୂଜାରୀ ଅଛନ୍ତି, ତାଙ୍କ ପାଖରୁ ଆମେ ବହୁତ ସୁନ୍ଦର କଥା ଜାଣିଲୁ, ଶିଖିଲୁ। ଆପଣମାନେ ବି ଏମିତି ଦେଖିବା ପାଇଁ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକି ନା ଏମିତି ଆମେ ବହୁତ ସାରା ସୁନ୍ଦର ନୂଆ